ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଅଳସୁଆ କାଉ ରହୁଥିଲା। ସେ ଘରର କିଛି କଥା ବୁଝୁ ନଥିଲା। ତା ସ୍ତ୍ରୀ ରାନୀ ଚଢ଼େଇମାନଙ୍କ ଘରେ ଛୋଟ ମୋଟ କାମ କରି ଘର ଚଳଉଥିଲା। ଏହିପରି ଗୋଟେ ଦିନ, ମା ମା, ଆରେ କାନ୍ଦି କାନ୍ଦି ମୋ ପାଖକୁ ଆସିଲୁ ଯେ, କିଏ ତତେ ମାରିଛି କି? ହଁ ମା, ବାପା ମାରିଛନ୍ତି। ତୁ ତ କହିଥିଲୁ ଭୋକ ଲାଗିଲେ ବାପାଙ୍କୁ ଖାଇବା ମାଗିବୁ। ମୁଁ ଯେତେବେଳେ ବାପାଙ୍କ ପାଖକୁ ଯାଇ ଖାଇବା ମାଗିଲି, ନିଦ ଭାଙ୍ଗିଦେଲୁ କହି ସେ ମତେ ଜୋରରେ ଏକ ଚାପୁଡ଼ା ମାରିଲେ। ହୁଁ, ବୁଝିଗଲି। ତୋ ବାପା କେବେ ବି ସୁଧରିବେନି। କିଛି କାମ ନ କରି ସବୁବେଳେ ଖାଲି ଶୋଇ ରହିବେ। କେବେ ସେ ଅଳସୁଆମି ଗୁଣ ଛାଡ଼ିବେ କେଜାଣି? ରହ, ମୁଁ ଏବେ ତୋ ବାପାଙ୍କ କଥା ବୁଝୁଛି। ଏମିତି ରାଗି ରାଗି ରାନୀ କାଉ କିଛି ପାଣି ନେଇ ତା ସ୍ୱାମୀ ଉପରେ ଢାଳିଦେଲା। ଏଇ ଏଇ, କିଏ ମୋ ଉପରେ ପାଣି ଢାଳିଲା?